ଧନ୍ୟବାଦ ଦଉଛେ ଆଉ ଅଭିନନ୍ଦନ ଜଣଉଛେ। ଆପଣମାନେ ଜାଣିଛନ୍ ଯେ ଦୀର୍ଘ ପ୍ରାୟ 1936 ଆଉ 1948 ଦୁଇଟା ପର୍ଯ୍ୟାୟରେ ଓଡ଼ିଶା ଗଠନ ହୋଇଥିଲା, ପ୍ରଦେଶ ଗଠନ ହୋଇଥିଲା। ଆଉ ଆରମ୍ଭନୁ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା, ଯେନ୍ଟା ଆମର କୋଶଳାଞ୍ଚଳ କହୁଛୁ, ବିଭିନ୍ନ ସମୟରେ ବିଭିନ୍ନ ସରକାରଙ୍କ ଦ୍ୱାରା ପ୍ରତାରିତ ହେଇ ଆସିଛେ, ସବୁ ସ୍ଥାନରେ ଆମକୁ ଅବହେଳିତ କରିଯାଇଛନ୍। ତ ଇସବୁକେ ଦେଖିକିରି ଆମର ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ଆନ୍ଦୋଳନ ତେଜବାର ଲାଗିଛେ। ଦୀର୍ଘ ଦଶନ୍ଧି ହେଲାନ ଆମେ ଦାବି କରିଆସୁଛୁ, ଆନ୍ଦୋଳନ ଚାଲିଯାଇଛେ। ଆଉ ଏ ପରିପ୍ରେକ୍ଷୀରେ ଆମର ପ୍ରତିବର୍ଷ ମାନେ କୋଶଳ ମହାବତ ଆୟୋଜିତ ହେଉଛି। ତ ଆଗ କାଣ ହେଉଥିଲା, ପହିଲା ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ସମସ୍ତେ ଅଲଗା ଅଲଗା କରା ହେଉଥିଲା, କିନ୍ତୁ ଯେହେତୁ ଆମର କୋଶଳ ରାଜ୍ୟକେ ଆନ୍ଦୋଳନ ରାଜ୍ୟକେ ନେଇକିରି ବିଭିନ୍ନ ସଂଗଠନ ଆନ୍ଦୋଳନ କରୁଛନ୍, ତ ଏଇସବୁକେ ନେଇକିରି ଆମେ ସବୁ ସଂଗଠନକେ ଗୋଟେ ମଞ୍ଚକେ ଆଣିକିରି ଆମର କୋଶଳ ରାଜ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ ହେଲା। ଆଉ ଗଲା ବର୍ଷ ଏଇଟା କୋଶଳ ମହାବନ୍ଦ ଆରମ୍ଭ ହେଇଯାଉଛେ। ତ ସେନ୍ତା ଇଥର ବି ଏ ବର୍ଷ ବି ଆମର ଆକ୍ଚୁଆଲି 15 ତାରିଖ ହେବାର ଥିଲା, ଯେ ବିଭିନ୍ନ କାରଣରୁ ଯେନ୍ତା ପରୀକ୍ଷା, ପିଲାମାନଙ୍କ ପରୀକ୍ଷା ଥିଲା, ପ୍ଲସ୍ ଆମର ଜୟନ୍ତୀ, ଆମର ଗୋଟେ ବିର୍ସା ମୁଣ୍ଡା ଜୟନ୍ତୀ ଥିଲା, ସେଥିର୍ଲାଗି ସେ ଦିନଟାକେ ଆମେ ସ୍ଥଗିତ ରଖିକିରି ଆଗାମୀ 18 ତାରିଖ ଆମେ ଫାଇନାଲ କରିଛୁ। 18/11/2023 ଶନିବାର କୋଶଳ ମହାବନ୍ଦ ଲାଗି। ତ ସେ ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ଦ୍ୱାରା ଜଣେଇ ଦେଉଛୁ ଯେ ଆସନ୍ତା 18 ତାରିଖ ଆମର କୋଶଳ ମହାବନ୍ଦ ପାଳନ ହେବାର୍କେ ଯାଉଛେ। ଆଉ କିଛି କ୍ୱେଶ୍ଚନ୍ ଅଛେ ବୋଲେ ଆପଣମାନେ ପଚାରି ପାରନ୍। ଜୟ କୋଶଳ, ମୋ ନାଁଟା ବୀରବଲ ମହାକୁର, କୋଶଳ ସେନ। ଆଜି ଆମେ ଆମର ଅଗ୍ରଗାମୀ ଭବନ ସେନ ଗୋଟେ ପ୍ରେସମିଟ୍ ଡାକିଛୁ। ଏଇ ପ୍ରେସମିଟ୍ ମାଧ୍ୟମରେ ଆମେ ଆମର ବରଗଡ଼ ଅଞ୍ଚଳର, ବରଗଡ଼ କାଣା ସାରା ପଶ୍ଚିମ ଓଡ଼ିଶାର ଜନସାଧାରଣ ଜଣେଇ ନେବା ଲାଗି ଚାହୁଁଛୁ, ଗୋଟେ ଆହ୍ୱାନ କରୁଛୁ ଯେ ଆଇବା 18 ତାରିଖ ଦିନେ ଆମେ ଗୋଟେ ମହାବନ କୋଶଳ ମହାବନ କରିବା ଲାଗି ଯାଉଛୁ। ଆଉ ସେ ମହାବନରେ ମହାବନଟା ସକାଳ 6ରୁ ସନ୍ଧ୍ୟା 6 ଯାଏ କରାଯିବା। ଏଥିରୁ ଆମର ଯାହା ଯାହା ବି ଅର୍ଗାନାଇଜେସନ୍ ଅଛନ୍, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ସମସ୍ତେ ଆସିକିରି ଆମର ଏଇ ଆନ୍ଦୋଳନରେ ଯୋଡ଼ି ହଉନ୍। ଆଉ ଏଥିରୁ କେତେଟା ଜରୁରୀକାଳୀନ ସେବାଗୁଡ଼ିକ ଖାଲି ଛଡ଼ାଯିବା, ଯେନ୍ଟାକି ଆମର ଡାକ୍ତରୀ ଲାଇନ୍ରେ ଯେଉଁମାନେ ହସ୍ପିଟାଲରେ ଥିବେ କିମ୍ବା ହସ୍ପିଟାଲ ଡ୍ୟୁଟି କରୁଛନ୍, ସେ ଜରୁରୀକାଳୀନ ସେବା ଯେଉଁମାନେ କରୁଛନ୍ ତାକୁ ଛଡ଼ାଯିବା, ବାକି ସବୁକେ ବନ୍ଦ କରିଦିଆଯିବା। ଆମର ମୁଖ୍ୟ ଦାବି ହେଉଛି ଆଜ୍ଞା, ଯେ ଆମ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ନେଇକରି ଆମେ 12 ଘଣ୍ଟିଆ ମହାବନ୍ଦ ଡାକରାଟା ଦେଇଛୁ। ଆଉ ଏଇଟା ସାରା ପଶ୍ଚିମ ଓଡ଼ିଶାରେ 11ଟି ଜିଲ୍ଲାକେ ନେଇକରି କରାଯାଉଛେ। ଏବଂ ସମସ୍ତେ ଆମେ ତ ଯେତିକି ବି କୋଶଳବାଦୀ ସଂଗଠନ ସମସ୍ତଙ୍କୁ ସମସ୍ତେ ଏକଜୁଟ ହେଇକରି ମିଳିତ କୋଶଳ ରାଜ ମିଳିତ କ୍ରିୟାନୁଷ୍ଠାନ କମିଟି ନାଁରେ ଆମେ ନାମିତ କରିକିରି ଡାକରା ଦେଇଛୁ। ଏଥିରୁ ଦେଖୁନ୍ ବହୁତ ଗୁଡ଼େ ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଆମେ ଆମର ପ୍ରତି ପୂର୍ବ ଓଡ଼ିଶାନୁ ଯାହା ଯାହା ବି ଅଛେ, ଯିଏ ବି ସରକାର ଅଛେ କି ପ୍ରଶାସନିକ ଅଧିକାରୀମାନେ ଅଛନ୍, ସବୁବେଳେ ଆମକୁ ପାତର ଅନ୍ତର ଭେଦଭାବଟା ରଖୁଛନ୍। ଆମର ପ୍ରତ୍ୟେକ କ୍ଷେତ୍ରରେ ଯେନ୍ଟାକି ଆମେ ଭାଷା, କଳା, ସଂସ୍କୃତି ସବୁ କ୍ଷେତ୍ରରେ, ଆମର ରାଜନୀତି କ୍ଷେତ୍ର ନେଇକରି ଏଜୁକେସନ୍, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମକୁ ପଚ୍ କରି ନେଇଛନ୍। ସେଥିର୍ଲାଗି ବୋଲିକିରି ଆମେ ସ୍ୱତନ୍ତ୍ର କୋଶଳ ରାଇଟ୍ ଦାବିକେ
ନେଇକରି ଆମେ କୋଶଲ ମହାବନ ଡାକରାଡ଼ା ଦେଇଛୁ। ଅନୁଏସା ମେଡିକାଲ ଷ୍ଟୋର, ପଞ୍ଚାୟତ କଲେଜ ରୋଡ଼, ଟିଭି ଷ୍ଟେସନ ପାଖର ବରଗଡ଼। ଇ ମେଡିକାଲକେ କଟକ ଭୁବନେଶ୍ୱର ସାଙ୍ଗେ ବଡ଼ ବଡ଼ ହସ୍ପିଟାଲର ଡାକ୍ତରମାନେ ଆସୁଛନ୍। ସବୁ ଡିପାର୍ଟମେଣ୍ଟର ସବୁ ବିଭାଗର ଡାକ୍ତରମାନେ ଆପଣ ଇ ଜାଗାରେ ନିଜର ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ଦେଖେଇ ପାରବେ। ତ ଡେରି ନାଇଁ କରୁନ୍, ଆସୁନ୍ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଲାଗି ଅନ୍ୱେଷା ମେଡିକାଲ ଷ୍ଟୋର, ପଞ୍ଚାୟତ କଲେଜ ରୋଡ଼, ଟିଭି ଷ୍ଟେସନ ବରଗଡ଼। ମୋବାଇଲ ନମ୍ବର 8658224423।